ଏ ମା, ଆଜି ପହିଲି ବୁଧବାର ଆଉ ମୁଁ ଜାଣିନି। ନମସ୍କାର ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ମୋର ଭିଡ଼ିଓ ଆଣିଛି। ଆପଣମାନେ ତ ମୋ ଭଏସରେ ଜାଣିପାରୁଥିବେ କି ମୋର କେତେ ଜୋର ଥଣ୍ଡା ଆଉ ବହୁତ ଜୋରସେ ତଣ୍ଟି ବଥା ମଧ୍ୟ ହେଉଛି। ସେଇ ପାଇଁ ମୁଁ କିଛି ଭିଡ଼ିଓରେ ଭଏସ ଦେଇପାରିନଥିଲି। ଆଉ ଆଜି ଟିକେ ଭଲ ହେଲା ପରେ ମୁଁ ଭାବିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଆଣିବି। ତ କାଲି ଥିଲା ଆମ ଘରେ କାର୍ତ୍ତିକେଶ୍ୱରଙ୍କର ପୂଜା, ମାନେ ଆଉ ସେଇ ପାଇଁ ମୋ କାକା, କାକି, ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ଆସି ପହଞ୍ଚି ଯାଇଥିଲେ ଆମ ଘରେ। ଆଉ ସବୁର ଭିଡ଼ିଓ ମୁଁ ରଖିଛି, ଆପଣମାନଙ୍କୁ ଧୀରେ ଧୀରେ କରିକି ସେୟାର କରିବି। ତ ଆଜି ଥିଲା ପହିଲି ବୁଧବାର ଆଉ ଆମର ଟିକେ ବି ମନେ ଅଛି, କିନ୍ତୁ ଏତେ ଯାଏଁ କିଛି ବି କାମ ହେଇନି। କାଲି ରାତିରେ ହିଁ ଆମର ପୂଜା ସରିଛି ଆଉ ସମସ୍ତେ ବନ୍ଧୁବାନ୍ଧବ କାଲି ସମସ୍ତେ ପଳେଇଛନ୍ତି। ମୋ ବାପା ମା, ମୋ କାକିକି ସେମାନେ ସବୁ ତ ସକାଳୁ ପଳେଇଲେ, ମୋ ବାପା ମା ଖାଲି ଅଛନ୍ତି। ଆଉ ମା ଯେତେବେଳେ ଅଛି, ମୋ କାମରେ ଆଉ ଟେନସନ କାହିଁକି? ସକାଳୁ ଲୁଚି ତରକାରୀ ଖାଇ ଦେଇକି ଟିକେ ରେଷ୍ଟ କରିକି ମୋ ମା ଚାଲିଗଲା ମୋ ରୁମ୍ ସଫା କରିବା ପାଇଁ। ରାତି ପାଇଲେ ଗୁରୁବାର, ଘରେ ତେଣେ କେତେ କାମ। ଜଗକୁ ମା ଅଛି ବୋଲି ସମସ୍ତେ ମିଶିକି ଟିକେ କାମ କରିଦେବାରୁ କାମ ପୁରା ହାଲକା ହେଇଯାଉଛି। ଆଜି ତ ମୋ ମା ଆଗା ପଳେଇ ଯିବାର ଥିଲା, କିନ୍ତୁ ଜଗକୁ ମୁଁ କହିଲି ଯେ ମା ଆଜି ରହିଯାଅ ବୋଲି, ଆଉ ସେଇ ପାଇଁ ସେମାନେ ରହିଯାଇଥିଲେ। ତାଙ୍କ ଘରେ ବି ଗୁରୁବାର, ଖାଲି ମୋ ଅଝଟ ପାଇଁ ସେମାନେ ରହିଯାଇଥିଲେ। ବେଳୁତରେ ଘର ଧୁଆ ପୋଛା ସବୁ କାମ ମୁଁ ସାରି ଦେଇଥିଲି, କିନ୍ତୁ ତାର ଭିଡ଼ିଓ ମୁଁ କିଛି ବନେଇ ପାରିନି। ଏକଲା ମଣିଷ କେତେ ଭିଡ଼ିଓ ବନେଇବେ କହୁନାହାନ୍ତି? ଆଉ ତାପରେ ମୁଁ ଝୁଣ୍ଟି ପକଉଥିଲି ଆଉ ସେତେବେଳେ ମୋ ମା ଆସି କହିଲା, ତୁ ଯା, ମୁଁ ମୋର ଝୁଣ୍ଟି ପକେଇ ଦଉଛି। ଆଉ ମୁଁ ଚାଲିଗଲି, ମୋ ମା ପାଇଁ ଟିକେ ଚାହା ବନେଇ ଦେଇଥିଲି। ଆଉ ତାପରେ ଚୁଲି ପାଖରେ ବସିକି ମା ଝିଅ ଶୀତ ଶୀତ ପାଗରେ ଟିକେ ଚାହା ପିଇ ଦେଇଥିଲୁ ଆଉ ପୁରୀ ଖାଇ ଦେଇଥିଲୁ। ଆଉ ଗରମ ଗରମ ଚାହା ସହିତ ପୁରୀ ଖାଇବାର କମ୍ବିନେସନଟା ଆପଣମାନଙ୍କୁ କାହା କାହାକୁ ଭଲ ଲାଗେ, ପ୍ଲିଜ କମେଣ୍ଟରେ ଜଣେଇବେ ତ। ଆଉ ତାପରେ ମା ଝିଅ ମିଶି ଗପ କରି କରି ବାହାରି ଯାଇଥିଲୁ ପତର, ବରକୋଳି ପତ୍ର, ଦୁବ ସବୁ ତୋଳି ଆଣିବା ପାଇଁ। ତୋଳି ତୋଳା ଆଣିକି ଭାତ ଖାଇକି ଆମେ ଚାଲିଲୁ ଶୋଇବା ପାଇଁ। Subscribe please.